नमस्कार आपन देखछन अर्गस अपडेट आपन स मोबिस्मी प्रथम हेडलाइंस बुलेट उपरे चढ़ी गला हाईवा जड़े मृत जड़े गुरुतर खुर्धा 16 नंबर जातीय राजपथ निकट रे मर्मस्थ दुर्घटना सेपटे केंद्रापड़ा तरोडी पाल रे हाईवा सह ट्रैक्टर धक्का जड़े मृत रास्ता उपरे ठिया होइतिबा बस कु जाली देले चांदबाली बंसोडा फेरीघाट निकट दुर्बुतंक उन्मुक्त कांड अल्पके बर्तले चालक हेल्पर आज पवित्र महाशिवरात्रि चलचंचल विभिन्न शैवपीठ कोविड कटकणारे जागर पालन लिंगराज मंदिर बेढ़ दीप जापारे भक्त उत्सव मुखर धवलेश्वर पीठ आरडी 144 धारा केन्द्र लिभाइबल शिमिलीपाल आज ओडिशा आसुछंती नुआ विशेषज्ञ टीम बीजेपी टीम को भेटिबा परे जावेदकर को आक्शन सेपटे कुआपथर वर्षा आणला सामान्य आश्वस्ति केबे सुधरिब चाषी समस्या पश्चिम ओडिशा रे बीजेपी रो चका जाम आज पूरी प्रति जिला रे 3 घंटिया रास्ता रो करिबो दल एवं तातिरु मिलिबो सामान्य आश्वस्ति आसंता 4 दिन पर्यंत उत्तर दक्षिण ओडिशा रे हालुका वर्षा संभावना घड़घड़ी सह होई पारे कुआ पथर माड़ केन्द्रीय दल लिभाइब शिमिलीपाड़िया आज ओडिशा आसुछंती केन्द्रीय विशेषज्ञ टीम मयूरभंजर शिमिलीपाड़ जाई परिस्थिति समीक्षा करिबा सह पदक्षेप नेब दल गतकाली केन्द्रमंत्री धर्मेन्द्र प्रधान नेतृत्व में केन्द्रमंत्री जावेडकर को भेटिथिला बीजेपी रो 9 जनिया टीम यापर केन्द्रमंत्री प्रकाश जावेडकर पक्षर आक्शन निया तबे एबे भी शिमिलीपाड़ किछि किछि अंचल निया जळुछि बालेश्वर 26 जनिया ओड्राफ टीम निया लिभा कार्य नियोजित अछंती ओड्राफ टीम हाविलदार अभय कहते निझंग जहाँ जंगल मध्य बरेही पाणी हलदिया गाँव में पहुंच निया लिभाई रातिर अंधार में किसी अंचल निया जलुवा देखा मिली निया न लगे ग्रामवासी को सचेतन करा निया लिभारे ग्रामवासी को सहयोग करने को परामर्श दि जाएगी सेपटे गत काली शिमिलीपाल कुआपथर वर्षा पर सामान्य आश्वस्ति आसी बुलेट उपरे हाईवे चढ़ी जबारु जड़े मृत जड़े गुरुतर खोर्धा जिला 16 नंबर जातीय राजपथ कंध नयागढ़ बाईपास निकट मर्मन्तुद दुर्घटना घटना देखा मिली कैथपला गाँव भूषणपुर को एक बरजात्री दल जाते जातीय राजपथ रास्ता निर्माण कार्य चलु हम्स निकट में युवक जनक बुलेट्र ब्रेक लगे समय पछपटु एक हाईवे ट्रक बुलेट उपरे चढ़ी जा फल युवकों मृत्यु घटना बाइक पछरे बसिता अन्य जड़े युवक गुरुतर होती दुर्घटना को नहीं उत्तेजना देखाई उत्त्यक्त लोके हाईवे को भंगारुजा करते तेरे घटनास्थल में पुलिस पहुंची उत्त्यक्त लोक बुझाते विलंबित तो राति घटी यह दुर्घटना मृत युवक हेले कैथपला गाँवर बुला बेहरा गुरुतर व्यक्ति ना जमापड़ना अंपटे घटना उपर पुलिस तदंत जारी रखी केन्द्रापड़ा जिला पट्टा मुंडाई ब्लॉक तरोडीपाल गाँव में मर्मन्तुद सड़क दुर्घटना बाली बोझी हाईवा सह ट्रैक्टर धक्का हेबा फलरे ट्रैक्टर चालकों मृत्यु होछे मृतक हेले पट्टा मुंडाई ब्लॉक अमृत मणिह गाँवर असित सेठी घटनास्थल में अग्निशम विभाग पहुंची असित को गुरुतर अवस्था पट्टा मुंडाई डाक्तरखाना भर्ती करते हेले डाक्तर तांको मृत घोषणा करते बेपरुआ गाड़ी चालना पर गत 15 दिन भितर दुई जनक जीवन जाता बेले 6 जन गुरुतर अवस्था एवं भी विभिन्न हॉस्पिटल चिकित्साधीन अच्छा भद्रक जिला चांदबाली बांसड़ा फेरीघाट निकट में यात्रीवाही बस को जाली देले दुर्बृत्त अल्पके रक्षा पाइले चालक एवं हेल्पर विलंबित रात्रि रे नायक नामक यात्रीवाही बस को निया लगाई जाली देछंते दुर्बृत्त बस टी प्रतिदिन रात्रि रे भुवनेश्वर भाया चांदबाली दे बांसड़ा फेरीघाट निकट में रात्रि जापन कर सका पुणी बांसड़ भुवनेश्वर जाए हेले विलंबित रात्रि दुर्बृत्त मैंने बस रे निया लगे बस जल्वा फल गाड़ी भितर शोवा चालक और हेल्पर काच भांगे बाहर को बाहरी आसते खबर पाई अग्निशम बाहन कर्मचारी पहुंचा बेलू बस टी संपूर्ण भाव में जली जाता महंगा पड़ा महिला कर्मचारी को दुर्व्यवहार करने घटना अभियोगर 24 घंटा भितर आक्शन ने रायगढ़ जिलापाल विषमकटक ब्लक ओडिशा जीविका मिशन विभाग रे
बीपीएम दायित्व रे कार्य करूतिबा किशोर कोररियार चारि जण महिला कर्मचारी मानंकु दुर्व्यवहार करूतिबा नै गतकाली महिला माने अभियोग होतला। तबे अभियोग रो 24 घंटा भितरे बीपीएम को विरोध रे एक्शन नै बदली करछि जिला प्रशासन। तांकु एबे काशीपुर ब्लॉक को बदली करा जायतिबा बले विषम कटक दायित्व रे एक नुवा बीपीएम नियुक्ति करा जायछे। आज पवित्र महाशिवरात्रि चलचंचल राज्य विभिन्न शैवपीठ आज पवित्र महाशिवरात्रि चलचंचल राज्य विभिन्न शैवपीठ फुलरे सजाइ होउछि भुवनेश्वर लिंगराज मंदिर। भक्तक श्रृंखलित दर्शन पाई ब्यारिकेडर व्यवस्था करा जायछि। मंदिर बढ़ारे साधारण भक्त जागर दीप जाळिबाकु अनुमति मध्ये मिलछि। सामाजिक दूरता और मास्क पिंधि दीप प्राय 50% भक्तक नै दीप जाळि परिबे। तबे संपर्कित अधिक सूचना पाई आम प्रतिनिधि कविता स्वयं वर्तमान भुवनेश्वर भास्करेश्वर मंदिर सम्मुखरे उपस्थित अछंती। तबे कविता वर्तमान आपण अछंती भास्करेश्वर मंदिर सम्मुखरे सठाकर दृश्य किभळ रहिछि जदि कहबा समय जति कि बढ़ी बढ़ी जाउछि भक्तक समागम मध्य सेही मात्रे बढ़ुथि बनि हाति भावरे निहाती भाव में विस्मय जदि कह कि आम पूर्व लिंगराज मंदिर जापर ब्रह्मेश्वर मंदिर तापर भास्करेश्वर मंदिर आ सब कार परिस्थिति जहाँ परिवेश परिस्थिति रही कह गले समस्ते आसुचंद पूजा करुंटी भक्तिमय परिवेश भितर समस्त गोटे कथा कि कोविड भितर ही आमको सब जिनस कटका मानि आम पूजा अर्चना करवा भगवान को दर्शन करवा भगवान को दर्शन करी जहाँ रही मनोकामना अच्छी ता जनवा आदि कह कि सब मंदिर गोटे कथा कि ब्यारिकेड कराई श्रृंखलित दर्शन पाई आउ भास्करेश्वर मंदिर से भाव में ब्यारिकेड कर गोटे पटे जावाई गोटे पटे बाहर के आसवापी आदि कह से लोक मानी प्रति ध्यान दि जाऊँगी जो मैंने स्वेच्छासेवी मैंने अच्छा कमिटी मेम्बर अच्छा से मैंने यापर नजर रखिंट श्रृंखलित दर्शन केमी करेंगे ता सहित कि भाव में पूजा अर्चना चलती पूजों ठार्ध पचारि बुझा और आलोचना करवा कित पूजा आरंभ है कौन कौन सब नीति नियम अनुसार पूजा अर्चना चलती मंदिर जमी आम सका अवकाश मैलम स्नान मेला सब पूजा चलती तापर कोविड रो कटक अच्छे से कटक भितर आम सब पूजा चलती आम जो भक्त मैंने आसत मास्क दौ सानिटाइज दौ सब ठीक ठाक चलती ना दीप जाड़े तो जमी आम अलग अलग बसिक जाड़े जमी एकत्र जाड़ूते सेमती न जाड़ी से डिस्टेंस मेंटेन करके दीपटा जाड़े हाँ निश्चय जेहेतु ये तो गोटे कोविड पूरा तो भिन्न जेहेतु आमर भी एत लोक मंदिर थे तो ये भी लोक संख्या भी बहुत कम अच्छा लोक भी जगह रोच्च तो लोक भी ना कोविड कटका तो मंदिर भी बहुत लोग आसुना एत पूजक को डाक आत पूजक भी आवश्यक ना जहाँ भी आम मंदिर जो ट्रस्ट बोर्ड अच्छी ट्रस्ट बोर्ड बहुत दायित्व सहित जिनसा कर जेहेतु प्राय बहुत जगार 144 धारा भी जारी होती जेहेतु आम मंदिर ट्रस्ट बोर्ड जहाँ भी आपको दायित्व नहीं एत जिन मेन्टेन कर भक्त भी आम सका सब पूरा बहुत भल भाव मंदिर चलती पूजा चली सहित जहाँ कमिटी मेम्बर व ट्रस्ट बोर्ड रो मैंने कर्मकर्ता रही से सुचारू रूपे काम करुँच भाव में पूजा अर्चना श्रृंखलित भाव में हो पार और कोविड कटक जहाँ जारी करानिकी पूजा कर नजर दि जाऊँगी समस्ते आसुँच धाड़ी बांधिक गोटे पर गोटे लोक आसी से पूजा कर देखी पार्छे बहुत बहुत धन्यवाद कविता आप समस्त सूचना पाए
ଆଜି ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଜାଗର ଯାତ୍ରା। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଆମ ସହିତ କଟକରୁ ଯୋଡ଼ିଛି ଆମ ପ୍ରତିନିଧି ଯିଏ ଅଛନ୍ତି ବର୍ତ୍ତମାନ ବିଶ୍ୱଜିତ ଅଛନ୍ତି ଆମ ପ୍ରତିନିଧି ସେ ଅଛନ୍ତି ଅମରେଶ୍ୱର ମନ୍ଦିର ସମ୍ମୁଖରେ ସିଧାସଳଖ ତାଙ୍କ ପାଖକୁ ଯିବା। ବିଶ୍ୱଜିତ ଆପଣ ବର୍ତ୍ତମାନ ଅମରେଶ୍ୱର ମନ୍ଦିର ସମ୍ମୁଖରେ ଅଛନ୍ତି କିଭଳି ଅଛି ସେଠାକାର ଦୃଶ୍ୟ ଅନ୍ୟପଟେ ଜାଣିବା ପାଇଁ ଚାହିଁବି। ଅନେକ ଯଦି କହିବା ଦ୍ୱନ୍ଦ୍ୱ ଥିଲା କି ଜାଗର ମାନେ ସମସ୍ତେ ଜାଣିଥାନ୍ତି କି ରାତି ସାରା ଉଜାଗର ରହି ଦୀପଦାନ କରାଯାଇଥାଏ କିନ୍ତୁ ଦ୍ୱନ୍ଦ୍ୱ ଥିଲା କି ହୁଏତ ଚଳିତ ଥର ଦୀପଦାନ କରାଯିବ ନାହିଁ ତା ଉପରେ କଟକଣା ଲଗାଯାଇଥିଲା କିନ୍ତୁ ତା ଉପରେ ମଧ୍ୟ ପୁନଃଚ୍ଛେଦ ହଟିଛି କିଭଳି ଅଛି ତାର ଦୃଶ୍ୟ ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏଭଳି ସ୍ଥିତିରେ। ନିଶ୍ଚିତ ଭାବରେ ଦେଖନ୍ତୁ ଆଜି ଦେବଦେବ ମହାଦେବଙ୍କର ବଡ଼ ପର୍ବ ଜାଗର ଯାତ୍ରା ଏବଂ ଏ ଚଳିତ ବର୍ଷ ଜାଗର ଯାତ୍ରାକୁ କିଛି କଟକଣା ଜାରି କରାଯାଇଛି କୋଭିଡ୍ ଗାଇଡ଼ଲାଇନ୍କୁ ଜାରି କରାଯାଇଛି ଯେହେତୁ କୋହଳ କରାଯାଇଛି କିନ୍ତୁ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି ଯେଉଁଭଳିକି 6 ଫୁଟ ଡିଷ୍ଟାନ୍ସ ରଖାଯିବ କିଛି ଅଳ୍ପ ଅଳ୍ପ ଲୋକଙ୍କୁ ଭିତରକୁ ଆଲାଉ କରାଯିବ ସେସବୁ ଗାଇଡ଼ଲାଇନ୍କୁ ଫଲୋ କରାଯାଉ। ତା ସହିତ ଯେଉଁ ଦ୍ୱନ୍ଦ୍ୱ କଥା କହୁଥିଲେ କି ଜାଗର ଯାତ୍ରା ବର୍ଷ ଲୋକ ଯିବେ କି ନାହିଁ ଆପଣ ଜାଣିଥିବେ ଧବଳେଶ୍ୱର ମଧ୍ୟ 144 ଜାରି କରାଯାଏ ତା ସହିତ ତିହିଡ଼ି ଭଦ୍ରକରେ ମଧ୍ୟ 144 ଜାରି କରାଯାଏ କିନ୍ତୁ ଅମରେଶ୍ୱର ମନ୍ଦିରରେ ଲୋକଙ୍କ ପାଇଁ ସେଭଳି ଯଦି ଦେଖିବା କଟକଣା ଜାରି କରାଯାଇଛି କିନ୍ତୁ ସେଭଳି ଯେଉଁ 144 ଭଳି ସ୍ଥିତି ନାହିଁ ଲୋକ ଆସୁଛନ୍ତି ମନ୍ଦିର ଦର୍ଶନ କରୁଛନ୍ତି ଯେହେତୁ ଆଜି ହେଉଛି ମହାଶିବରାତ୍ରି ଏବଂ ଲୋକ ଉଜାଗର ରହି ରାତି ସାରା ଦୀପ ଜାଳନ୍ତି କିନ୍ତୁ ସେଇଟାକୁ ବାରଣ କରାଯାଇଛି ଲୋକ ମନ୍ଦିର ଭିତରେ ଦୀପ ଜାଳିକି ବସିପାରିବେନି କିନ୍ତୁ ବାହାରେ ଯାଇ ଦୀପ ଜାଳିପାରିବେ ଏ କଟକଣା ମଧ୍ୟ ଜାରି କରାଯାଇଛି। ଏବଂ ଯଦି ଦେଖିବେ ଇଏ ହେଉଛି ଅମରେଶ୍ୱର ମନ୍ଦିରର ଭିତର ଦୃଶ୍ୟ ଦେଖିବେ ଲୋକମାନେ ସିଧା ଆସୁଛନ୍ତି ଏବଂ କିଛି କିଛି ଲୋକଙ୍କୁ ଆଲାଉ କରାଯାଉଛି ଅଧିକା ଲୋକ ଆଲାଉ କରାଯାଉନି ଯେଉଁଭଳି ନୂଆ ହେଇଛି କଂଗ୍ରିଗେସନ କରାଯିବନି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍କୁ ଜାରି କରାଯାଇଛି ଏବଂ ପୋଲିସ ମଧ୍ୟ ମୁତୟନ ରହିଛନ୍ତି କିଭଳି ଭିଡ଼ ନ ଜମିବ ସିଧାସଳଖ ଆଲୋଚନା କରିବା ନନା ଆଜି କ'ଣ କ'ଣ ସବୁ ରୀତିକାନ୍ତି ରହିଛି ଏବଂ ବିଶେଷତ୍ୱ କ'ଣ ରହିଛି ଅମରେଶ୍ୱର ମନ୍ଦିରର ନୀତିକାନ୍ତି କ'ଣ ରାତି 4 ବେଳୁ ମହଡ଼ ଖୋଲା ହୋଇଛି ମଙ୍ଗଳ ଆଳତୀ ପରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଛି ଯାହାକି ଏଇଟା ରାତି 11 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଚାଲିବ ତାପରେ ଆମର ପହଡ଼ ହେବ ପହଡ଼ ହେଲା ପରେ ରାତି 11 ଘଣ୍ଟିକା ପରେ ଆମର ଆରମ୍ଭ ହେବ ଠାକୁରଙ୍କ ନୀତିକାନ୍ତି ଯେଉଁଟା ରହିବ କି ଗୁପ୍ତ ନୀତି ରହିବ ସେଥିରେ ରହିବ ଠାକୁରଙ୍କ ସ୍ନାନ ରହିବ ମହାସ୍ନାନ ରହିବ ପଞ୍ଚାମୃତ ରହିବ ହରିହର ବେଟ ରହିବ ମହାଦୀପ ରହିବ ଏସବୁ ନୀତିକାନ୍ତି ଭୋର 5 ପାଖାପାଖି ସରେ ଆମର ସ୍ୱତନ୍ତ୍ର ଏଠି ରହିଛି ମହାଦୀପର ଏଇଆ ରହିଛି ସ୍ୱତନ୍ତ୍ର କି ଆମେ ଭୋର 5 ପାଖାପାଖି ମହାଦୀପ ଉଠେ ସବୁଠୁ ଶେଷରେ ଏଠି ଉଠେ। ଚଳିତ ଥର ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଯାଇଛି କେତେବେଳେ ମହାଦୀପ ଉଠିବ ବୋଲି ଆପଣ ଭାବୁଛନ୍ତି? ଶୁଣନ୍ତୁ ଚଳିତ ବର୍ଷ ନୀତିକାନ୍ତିରେ କୌଣସି ପ୍ରକାର କରାହେଇନି ସ୍ୱତନ୍ତ୍ର କରାହେଇନି ନୀତିକାନ୍ତି ଯେମିତି ଅବଗତ ହେବ ବାକି ଯେଉଁଟା ରହିଲା ପୋଲିସ ପ୍ରଶାସନ ଆଉ CMC ଅର୍ଡ଼ର ଆସିଛି ଯେଉଁ ଜିନିଷର ତାଙ୍କ ଗାଇଡ଼ଲାଇନ୍ ହିସାବରେ ଆମମାନଙ୍କର ଯେମିତି ଫର୍ମାଲ ସ୍କାନିଂ ହେଲା ମାସ୍କ ହେଲା ମ୍ୟାଣ୍ଡେଟୋରୀ ହେଲା ସାନିଟାଇଜର ହେଲା ଏଇଟାକୁ ଲୋକାଲ ଯେଉଁ ଆକୁ ଅଛି ପ୍ରଶାସନ ସେଇଟାକୁ ଗାଇଡ଼ଲାଇନ୍ ହିସାବରେ ସେ ତାଙ୍କୁ ଚଲେଇଛନ୍ତି। ମନ୍ଦିର ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇ ଯେହେତୁ ଲୋକ ଟିକେ ଅଧିକା ରହୁଛନ୍ତି ଯେହେତୁ ଧବଳେଶ୍ୱର ବନ୍ଦ ରହିଛି ମନ୍ଦିର ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଏ? ମନ୍ଦିର ପକ୍ଷର ସବୁ ପ୍ରକାର ବ୍ୟବସ୍ଥା ଯେମିତିକି କୋଭିଡ଼ ଲାଇନ୍ ଗାଡ଼ି ଜାଣି ସେମାନେ ଡିଷ୍ଟାନ୍ସରେ ଧାଡ଼ି ଦର୍ଶନ କରାଯାଇଛି ଭୋଗ ବାହାର ବାରଣ କରାଯାଇଛି ଭିତରେ ଭୋଗ ହେଇପାରିବନି ବାହାରେ ହେବ ମହାଦୀପ ଯେଉଁ ଦୀପ ଲଗେଇ ଜଳିକି ବସୁଥିଲେ ସେଇଟା ବନ୍ଦ କରାଯାଇଛି ତ ବହୁତ କିଛି ଜିନିଷ ଚେଞ୍ଜେସ୍ ହେଇଛି ଯେମିତି ସର୍ବସାଧାରଣ ଦର୍ଶନ କରିକି ବାହାରି ଯିବେ ଭିଡ଼ ନ ହେବ ସେଇଟାକୁ ଆଖି ଆଗ ନଜର ରଖିକିନା କରାଯାଉଛି। ନିଶ୍ଚିତ ଭାବରେ ମନ୍ଦିର ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି ଦେଖିପାରୁଥିବେ ଯେଉଁ ବାହାରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ ଯେଉଁ କଟକଣା ରହିଥିଲା ତାକୁ ମଧ୍ୟ ଫଲୋ କରାଯାଉଛି ଯେହେତୁ ଜିଲ୍ଲା ପ୍ରଶାସନ ଗୋଟେ କଟକଣା ଜାରି କରାଯାଇଛି କଂଗ୍ରିଗେସନ ହେବନି ଏବଂ ସୋସିଏସନ୍ କେବେ ରହିବ ଆପଣ ମଧ୍ୟ ଦେଖିପାରୁଥିବେ କିଛି କିଛି ଲୋକ ରହିଛନ୍ତି ତାଙ୍କର ମଧ୍ୟ ଦେଖିବେ କିଛି କିଛି ଲୋକଙ୍କୁ ଛଡ଼ା ହେଉଛି ଆଉ କିଛି ଲୋକ ସେଠି ଅଟକା ଯାଇଛି ଯେହେତୁ ଭିଡ଼ ଏକାଥରକେ ଆସିଲେ ଭିଡ଼ ହେବ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କିନ୍ତୁ ମନ୍ଦିର ଭିତରକୁ ଭୋଗ ମଧ୍ୟ ଆଲାଉ କରାଯାଉନି ଏସବୁକୁ କଟକଣାକୁ ଜାରି କରାଯାଇଛି ଆକୁ ସମସ୍ତେ ମାନୁଛନ୍ତି କିନ୍ତୁ ବଡ଼ କଥା ଚଳିତ ବର୍ଷ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଆପଣ କହୁଥିଲେ ପୂର୍ବରୁ କି ଦ୍ୱନ୍ଦ୍ୱ ରହିଥିଲା ପୂଜା ଅର୍ଚ୍ଚନାକୁ ଲୋକଙ୍କୁ ଆଲାଉ କରାଯିବ କି ନାହିଁ ସେଭଳି ଯଦି ଦେଖିବା କେବଳ ଧବଳେଶ୍ୱର ଛାଡ଼ିଲେ କଟକ ସହର ଆଉ ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ିକ ଅଛି ସେଠି ଭକ୍ତମାନଙ୍କୁ ଆଲାଉ କରାଯାଉଛି ଏବଂ ସେଠି ଭକ୍ତମାନେ ଆସୁଛନ୍ତି ମନ୍ଦିର ଦର୍ଶନ କରୁଛନ୍ତି ଦେଖୁଛନ୍ତି ଆପଣ ଜାଣିଥିବେ ଜାଗର ହେଉଛି ବଡ଼ ପର୍ବ ଏବଂ ଓଡ଼ିଆମାନେ ସମସ୍ତେ ଚାହିଁ ରହିଥାନ୍ତି ବର୍ଷକୁ ଥରେ ଏ ପର୍ବକୁ କି ଆସିବେ ଏବଂ ମା ଠାକୁରଙ୍କ ପାଖରେ ଦର୍ଶନ କରିବେ ଏବଂ ଉପାସ ମଧ୍ୟ ରହିଥାନ୍ତି ପ୍ରତ୍ୟେକ ଲୋକ ପ୍ରତି ଘରରୁ ସମସ୍ତେ ଉପାସ ରହିଥାନ୍ତି ଏବଂ କାଷ୍ଠା ଉପାସ ରହିଥାନ୍ତି ଏବଂ ଦୀପ ଯେତେବେଳେ ଉଠେ ତାପରେ ତାଙ୍କର ଯେଉଁ ଉପାସ ଭାଙ୍ଗିଥାଏ କିନ୍ତୁ ଚଳିତ ବର୍ଷ ଯେହେତୁ ଦୀପ ଜାଳିପାରିବେନି ବୋଲି ମଧ୍ୟ କଟକଣା ଜାରି କରାଯାଇଛି ଭିତରେ ବସିକି ଜାଳିପାରିବେନି କେବଳ ବାହାରେ ହିଁ ଦୀପ ଜାଳିବେ ସେ କଟକଣାକୁ ମଧ୍ୟ ଫଲୋ କରାଯାଉଛି। ନିହାତରେ ବିଶ୍ୱଜିତ ତାର ଦୃଶ୍ୟ ମଧ୍ୟ ଦେଖିପାରୁଛୁ କିନ୍ତୁ ଏସବୁ ଭିତରେ କେଉଁଠା କେଉଁଠି କୋଭିଡ କଟକଣା ଗୋଟିଏ ପଟରେ ତାକୁ ମଧ୍ୟ ପାଳନ କରିବା ଏକ ପ୍ରକାର ଜରୁରୀ ହୋଇପଡ଼ୁଛି ଅନ୍ୟପଟେ ଆଜି ମହାଶିବରାତ୍ରି ଭକ୍ତଙ୍କ ସମାଗମ ମଧ୍ୟ ନିହାତି ଭାବରେ ହେବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣ ସମସ୍ତ ସୂଚନା ପାଇଁ।
ସେହିପରି ଜାଗର ପାଇଁ ଲୋକନାଥ ପୀଠ ଉତ୍ସବ ମୁଖର ହୋଇଛି। କୋଭିଡ କଟକଣା ପାଇଁ ଭକ୍ତଙ୍କ ଥର୍ମାଲ ଟେଷ୍ଟିଂ କରି ମନ୍ଦିର ଭିତରକୁ ଛଡ଼ାଯାଉଥିବା ବେଳେ ଭିତରକୁ ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେଇଯିବାକୁ ବାରଣ କରାଯାଇଛି। ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି କରାଯିବା ପରେ ପ୍ରାୟ ରାତି 4ଟାରେ ହରିହର ଭୋଗ ହେବ ଏବଂ ହରିହର ଭେଟ ପରେ ଭକ୍ତମାନେ ସେମାନଙ୍କ ଜଳିଥିବା ଦୀପକୁ ଉଜ୍ଜାପିତ କରିବେ। ତେବେ ଅଧିକ ଆଲୋଚନା କରିବା ଲୋକନାଥ ମନ୍ଦିର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଆମେ ଆ ପୂର୍ବ ବୁଲେଟିନ୍ରେ ମଧ୍ୟ ଦେଖିଛେ କି ଭକ୍ତଙ୍କ ସମାଗମ ସେଇ ମାତ୍ରାରେ ହେଇଥିଲେ ଯଦି କହିବା କି ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା, ସମୟ ଯେତେ ବଢ଼ି ବଢ଼ି ଯାଉଛି ଭକ୍ତଙ୍କ ସମାଗମ ମଧ୍ୟ ସେଇ ମାତ୍ରାରେ ବଢ଼ୁଛି। ଏସବୁ ଭିତରେ ଗୋଟିଏ ପଟେ କରୋନାର ଗାଇଡ଼ଲାଇନ୍, ଅନ୍ୟପଟେ ଆଜି ଦେବଦେବ ମହାଦେବଙ୍କ ମହାଶିବରାତ୍ରି। ତେବେ ବର୍ତ୍ତମାନ ଆମ ସହିତ ଯେଉଁଭଳି ଭାବରେ ଯାହା ସୂଚନା ମଧ୍ୟ ରହିଛି, ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ଦୃଶ୍ୟ ଦେଖୁଥିଲେ, ଆଜି ଦେବଦେବ ମହାଦେବଙ୍କ ମହାଶିବରାତ୍ରି। ସୂଚନା ମଧ୍ୟ ରହିଛି କି ଶିବରାତ୍ରିରେ ଜାଗର ଯାତ୍ରା ଯେହେତୁ ପାଳନ କରାଯାଏ, ଜାଗର ଯାତ୍ରାରେ ଉଜାଗର ରହି ଦୀପଦାନ କରାଯାଏ। ତେବେ ଅଧିକ ଆଲୋଚନା କରିବା ଆମ ସହିତ ଲୋକନାଥ ମନ୍ଦିର ସମ୍ମୁଖରୁ ସଦାସଳଖ ଜଣେ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯେତେବେଳେ ଜାଗର କଥା ଆସେ ମନରେ ଗୋଟିଏ କଥା ଆସେ, ଜାଗର ମାନେ ରାତି ସାରା ଉଜାଗର ରହି ଦୀପଦାନ କରାଯାଏ, ଶିବଙ୍କୁ ଦୀପଦାନ କରାଯାଏ, ଏଭଳି ସ୍ଥିତିରେ ଯାହା ଦ୍ୱନ୍ଦ୍ୱ ମଧ୍ୟ ଥିଲା ସେ ଦ୍ୱନ୍ଦ୍ୱ ଉପରେ ମଧ୍ୟ ଯଦି କହିବା ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ସମୟ ବଢ଼ି ବଢ଼ି ଚାଲିଛି ଏବଂ ଭକ୍ତଙ୍କ ସମାଗମ ମଧ୍ୟ ହେଉଛି, କିଭଳି ତାର ଦୃଶ୍ୟ? ନିଶ୍ଚିତ ବିସ୍ମୟୀ, ଗୋଟେ ପଟେ କରୋନା କଟକଣା, ଆଉ ଗୋଟେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ। ନିଶ୍ଚିତ ଭାବରେ ଯେଉଁ ଆଶା ଆଶଙ୍କା ରହିଥିଲା ଚଳିତ ବର୍ଷ ଜାଗର ଯାତ୍ରା ଅନୁଷ୍ଠିତ ହେବ କି ନାହିଁ, ସେ ଆଶା ଆଶଙ୍କା ଉପରେ ସିଧାସଳଖ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଆମେ ଅଛୁ ଲୋକନାଥ ମନ୍ଦିରର ସମ୍ମୁଖରେ ଅଛୁ, ଆପଣ ଦେଖୁଛନ୍ତି ଯେଉଁ ସୁନ୍ଦର ବ୍ୟାରିକେଡ୍ ପ୍ରଶାସନ ଦ୍ୱାରା କରାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଯେଭଳି ଭାବେ ଖରା ଦାଉରୁ ରକ୍ଷା ପାଇପାରିବେ ସେଥିପାଇଁ ତାଙ୍କ ପାଦଚଲା ରାସ୍ତାରେ ମଧ୍ୟ ମ୍ୟାଟ୍ ବିଛାଯାଇଛି ଏବଂ ମୁଣ୍ଡ ଉପରେ ମଧ୍ୟ ଟେଣ୍ଟ ବିଛାଯାଇଛି। ନିଶ୍ଚିତ ଭାବରେ ଭକ୍ତଙ୍କୁ ଅନେକ ସୁହାଉଛି, ଯେହେତୁ ସମସ୍ତଙ୍କର ଇଚ୍ଛା ଥାଏ ମହାଦେବଙ୍କୁ ଦର୍ଶନ କରିବେ, ରାତିଯାକ ଜାଗର ଜାଳିବେ, ଦୀପ ଜାଳିକିରି ମନସ୍କାମନା ମାନସିକ ପୂରଣ କରିବେ। ତ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଏ ଲାଇନ୍ର ଦୃଶ୍ୟ ଦେଖୁଛନ୍ତି। କରୋନା କଟକଣା ତ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ତା'ଠୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି ବିସ୍ମୟୀ ସାନିଟାଇଜର୍କୁ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ସିଧାସଳଖ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡିଂ ମାଧ୍ୟମରେ ମହାଦେବଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଗମ୍ଭୀରା ବାହାରକୁ, ସେମାନଙ୍କୁ କିଭଳି ଭାବରେ ହାତକୁ ସାନିଟାଇଜ୍ କରିବାକୁ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଏ ଲମ୍ବା ଲାଇନ୍ ହିଁ ବୟାନ କରୁଛି ବିସ୍ମୟୀ, ଯେତେ ସମୟ ବଢ଼ି ଚାଲିଛି, ଯେତେ ସମୟ ଗଢ଼ି ଚାଲିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆଗମନ ହିଁ ସେତେ ବଢ଼ି ଚାଲିଛି, କିନ୍ତୁ ଏ ଲମ୍ବା ଲାଇନ୍ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ବାଧକ ଦେଖାଉ ନାହିଁ। ତ ଆପଣ କ୍ୟାମେରା ଯେତେ ପର୍ଯ୍ୟନ୍ତ ବିସ୍ମୟୀ ଯାଇପାରିବେ ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଇବୁ, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଲମ୍ବା ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି, ଶୃଙ୍ଖଳିତ ଭାବରେ ମଧ୍ୟ କିଭଳି ଭାବରେ ମହାଦେବଙ୍କ ବାହାର ଗମ୍ଭୀରରେ ଯଦି ଦର୍ଶନ କରିବେ ସେଥିନେଇ ମଧ୍ୟ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଯୋଡ଼ିଛନ୍ତି, କେତେ ଅପେକ୍ଷା କରିଛନ୍ତି ଯିବାକୁ? ଆଜ୍ଞା, 2 ଘଣ୍ଟା ପରେ ହେଇଗଲାଣି। ଆଜ୍ଞା, 2 ଘଣ୍ଟା ପରେ ହେଇଗଲାଣି। ଲାଇନ୍ କିଛି କଷ୍ଟ ହେଉଛି? ନାହିଁ ଆଜ୍ଞା। ନିଶ୍ଚିତ ବିସ୍ମୟୀ, ଲାଇନ୍ ବି ସେମାନଙ୍କୁ କଷ୍ଟ ହେଉନି, କାରଣ ମନରେ ଅଛି ମହାଦେବଙ୍କୁ ଦର୍ଶନ କରିବା। ଆମେ ଆଲୋଚନା କରିବା, କେତେ ସମୟ ହେଲାଣି ଠିଆ ହେଲେ? 2 ଘଣ୍ଟା ପାଖାପାଖି ହେବ। ଇଚ୍ଛା ଅଛି କେତେ ଶୀଘ୍ର ଯିବାକୁ? ଶୀଘ୍ର ତ ବହୁତ ଯିବାକୁ ଇଚ୍ଛା ଅଛି, କିଛି ଅସୁବିଧା ନାହିଁ। ନିଶ୍ଚିତ ବିସ୍ମୟୀ, ଆପଣ ଯାହା ଶୁଣୁଥିଲେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା, କୌଣସି ଅସୁବିଧାର ସମ୍ମୁଖୀନ କିନ୍ତୁ ସେମାନେ ହେଉନାହାନ୍ତି, ଯେହେତୁ ପ୍ରଶାସନ ଦ୍ୱାରା ସେମାନଙ୍କ ପାଇଁ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ସମସ୍ତେ ସେ ଲମ୍ବା ଲାଇନ୍ରେ ଆସୁଛନ୍ତି ଏବଂ ସମସ୍ତେ ମୁହଁରେ ମାସ୍କ ପରିଧାନ କରୁଛନ୍ତି। ବଡ଼ କଥା ହେଉଛି ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ସମସ୍ତେ କିଭଳି ଭାବରେ ମୁହଁରେ ମାସ୍କ ପରିଧାନ କରୁଛନ୍ତି, ଯେହେତୁ କରୋନାର ଭୟ ବର୍ତ୍ତମାନ ସୁଦ୍ଧା ମନରୁ ଲିଭି ନାହିଁ। ତ ପ୍ରଶାସନ ଯାହାକୁ କରୋନା କଟକଣାକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦେଇଛି ମୁହଁରେ ମାସ୍କ ପରିଧାନ କରୁଛନ୍ତି। ତ ନିହାତି ଭାବରେ ସମସ୍ତଙ୍କର ଇଚ୍ଛା ରହୁଛି କେତେ ଶୀଘ୍ର ଲମ୍ବା ଲାଇନ୍ ହଟିବ, ସେମାନେ ମହାଦେବଙ୍କ ଗମ୍ଭୀରାକୁ ଯିବେ, ଦର୍ଶନ କରିବେ, ସାନ୍ନିଧ୍ୟ ପ୍ରାପ୍ତି ହେବେ। ଅନ୍ୟପଟେ ଆଉ ଗୋଟେ ନିଆରା ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଜାଣିଛନ୍ତି ଆଉ କିଛି ସମୟ ପରେ ଭକ୍ତ ଶ୍ରଦ୍ଧାଳୁମାନେ ଦୀପ ଜାଳିବା ଆରମ୍ଭ କରିବେ, ନିଜର ମାନସିକ ମନସ୍କାମନା ଏବଂ ପରିବାରର ମଙ୍ଗଳ କାମନା ପାଇଁ ସେମାନେ ରାତିଯାକ ଅନିଦ୍ରା ହୋଇକି ମହାଦେବଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବେ। ସେଥିପାଇଁ ପ୍ରଶାସନ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଗତକାଲି ଦେଖାଇଥିଲୁ ଆପଣଙ୍କୁ କିଭଳି ଭାବେ ପ୍ରଶାସନ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବରେ ଏଠାରେ ବସିକରି
ଦୀପ ଜାଳିପାରିବେ, ସେଥିପାଇଁ ଧଳା ଗାର ଟଣା ଯାଇଛି। ଜଣେ ଭକ୍ତ ଠାରୁ ଆଉ ଗୋଟେ ଭକ୍ତର ବ୍ୟବଧାନ ଅତି କମ୍ରେ 6 ଫୁଟ ରହିବାକୁ ଯାହା ପ୍ରଶାସନ ଲକ୍ଷ୍ୟ ରଖିଛି। ତ ନିଶ୍ଚିତ ଭାବରେ ସବୁରି ମହଲରେ କରୋନାକୁ ପ୍ରାଧାନ୍ୟ ଦିଆଯାଇଛି। ଯେତେ ସମୟ ବଢ଼ୁଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆଗମନ ହେଉଛି ଏବଂ ସାନିଟାଇଜ୍ ମଧ୍ୟ ପ୍ରପର ମାନେ କରାଯାଉଛି। ଆପଣ ଦେଖୁଛନ୍ତି ଆମେ ଲୋକନାଥଙ୍କ ମନ୍ଦିର ବାହାର ଗମ୍ଭୀରର ତାଜା ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ଅତି ସୁନ୍ଦର ଭାବେ ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଠିଆ ହୋଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ସେମାନେ ଯିବେ ମହାଦେବଙ୍କୁ ବାହାର ଗମ୍ଭୀରରୁ ଦର୍ଶନ କରି ସାନିଧ୍ୟ ପ୍ରାପ୍ତି ହେବେ। କାରଣ ସମସ୍ତେ ବିସ୍ମୟ ଅପେକ୍ଷା କରିଥାନ୍ତି ଆଜି ଭଳି ପବିତ୍ର ଦିନ ଜାଗର, ଯେହେତୁ ଗୋଟେ ପୌରାଣିକ ଦୃଷ୍ଟି ହେଉ କିମ୍ବା ଆଧ୍ୟାତ୍ମିକ ଦୃଷ୍ଟି ହେଉ, ଶ୍ରୀ ଲୋକନାଥଙ୍କର ଗୋଟେ ବିଶେଷ ସ୍ୱତନ୍ତ୍ରତା ରହିଛି, ବିଶେଷ ମହିମା ରହିଛି। ତ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତ, ପ୍ରାୟତଃ 15 ପ୍ଲାଟୁନ୍ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇକି ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ବିସ୍ମୟ ଭକ୍ତଙ୍କ ସୁରକ୍ଷା ଆଉ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ସବୁଠାରୁ ବେଶ ପ୍ରାଧାନ୍ୟ ଦେଇଛି ଜିଲ୍ଲା ପ୍ରଶାସନ। ସେଥିପାଇଁ ଗୋଟେପଟେ ଭକ୍ତମାନେ, ଗୋଟେପଟେ ସେବାୟତମାନେ, ଗୋଟେପଟେ ଜିଲ୍ଲା ପ୍ରଶାସନ, ଗୋଟେପଟେ ପୋଲିସ ପ୍ରଶାସନ, ସମସ୍ତେ ପରସ୍ପର ସହିତ ସମନ୍ୱୟ ରକ୍ଷା କରି କିଭଳି ଭାବେ ମହାପ୍ରଭୁଙ୍କୁ ବା ମହାଦେବଙ୍କୁ ସିଧାସଳଖ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେଥିନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆଜି ଗତକାଲି ରାତି 12:30 ଯେତେବେଳେ ଦ୍ୱାର ଫିଟା ହେଲା, ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ଅବକାଶ ସୂର୍ଯ୍ୟପୂଜା ସରିବା ପରେ 4:00 ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଏହି ଦର୍ଶନ ବ୍ୟବସ୍ଥା 10:00 ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। ଏବଂ 10:00 ପରେ ବା 11:00 ଯେତେବେଳେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆସିବେ, ଶ୍ରୀ ଲୋକନାଥଙ୍କ ପୀଠକୁ ଆସିବେ, ସେତେବେଳେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି କରାଯିବ ଏବଂ ଯାହା ସମୟସୀମା ଧାର୍ଯ୍ୟ କରାଯାଇଛି ରାତି ପ୍ରାୟ 4:00 ପାଖାପାଖି ମହାଦୀପ ଉଠିବ ଏବଂ ହରିହର ଭେଟ ହେବ, ବିଷ୍ଣୁ ଆଉ ଶିବଙ୍କର ହରିହର ଭେଟ ହେବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଦେଖିବାକୁ ମିଳିବ। ତ ନିହାତି ଭାବରେ ଯେତେବେଳେ ହରିହର ଭେଟ ହେବ, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ଶୈବ ଭକ୍ତ ହୁଅନ୍ତୁ, ସେମାନେ ସେମାନଙ୍କ ଜାଗରକୁ ଉଦ୍ଯାପିତ କରିବେ। ଯେଉଁ ବର୍ଷ ତମାମ ଇଚ୍ଛା ଥାଏ ପବିତ୍ର ଜାଗର ଯାତ୍ରାରେ ସେମାନେ ଦୀପ ଜାଳିଲେ ମାନସିକ ମନସ୍କାମନା ପରିବାର ମଙ୍ଗଳ ହୋଇଥାଏ, ତାକୁ ଆଜି ଉଦ୍ଯାପିତ କରିବେ। ନିହାତି ଭାବରେ ଶ୍ରୀ ଲୋକନାଥଙ୍କ ପୀଠ ତ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ପ୍ରଭୁ ଲୋକନାଥ, ଇଏ ହେଉଛନ୍ତି ପ୍ରତ୍ୟେକ ଠାକୁର। ତ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ, କିନ୍ତୁ ତମାମ ଦର୍ଶନ ବ୍ୟବସ୍ଥା ବିସ୍ମୟ ଚାଲିଛି କରୋନା କଟକଣା ଭିତରେ। ବିସ୍ମୟ ଆଜି ପବିତ୍ର ମହାଶିବରାତ୍ରି ଚଳଚଞ୍ଚଳ ବିଭିନ୍ନ ଶୈବପୀଠ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ସରିଛି, ବୁଲେଟିନ୍ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।